ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଓ ଗୌରବ ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇଁ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ଭର୍ତ୍ତି ହୋଇ ନଥିବେ ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ ଦଶ ପ୍ରତିଶତ ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ ପାଞ୍ଚ ବର୍ଷ କୋହଳ କରାଯିବ ଇଏ ପ୍ରତିବର୍ଷ ନୀତି ଆୟୋଗ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଥାନ୍ତି ଏବଂ ସେଥିପାଇଁ ରାଜ୍ୟର କିଭଳି ଭାବରେ ଆଗାମୀ ଦିନମାନଙ୍କରେ ବା ପ୍ରତିବର୍ଷ ସେ ରାଜ୍ୟର କିଭଳି ଭାବରେ ବିଭିନ୍ନ ପ୍ରକାରର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ପ୍ରକାରର ପ୍ରସ୍ତାବ ସରକାର ରାଜ୍ୟ ସରକାରମାନେ ଆହ୍ୱାନ କରୁଛନ୍ତି ପ୍ରସ୍ତାବ ଦେଉଛନ୍ତି ତାହା ଉପରେ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରସ୍ତାବମାନ ଦେବା ପାଇଁ ପଡ଼ିଥାଏ ଆଉ ସେଥିପାଇଁ ଆମ ନୂଆ ସରକାର ଆସିଲା ପରେ ଆଜି ମୋତେ ସୁଯୋଗ ମିଳିଛି ନୀତି ଆୟୋଗ ବୈଠକରେ ଯୋଗଦେବା ପାଇଁ ଆମ ନୂଆ ସରକାରର ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମେ ଭିଜନ ଗଠନ କରିଛୁ ଆମର ଯେଉଁ ମିଶନ ଅଛି ତାକୁ ନେଇକରି ଆସନ୍ତାକାଲି ନୀତି ଆୟୋଗ ବୈଠକରେ ତାହା ଉପସ୍ଥାପିତ କରାଯିବ